ଜୟ ଶ୍ରୀ ସାଇ। ସାଇ କିଶୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନଙ୍କର ଭଲ ପାଇବା ଏବଂ ପ୍ରାର୍ଥନାରୁ ଏବଂ ବାବାଙ୍କର ଆଶୀର୍ବାଦରୁ ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ। କିଛି ଦିନ ଅସୁସ୍ଥତା କାରଣରୁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ତେଣୁ ଦୁଃଖିତ। ଆଶା ଆପଣମାନେ ଏହିପରି ଭଲ ପାଇବା ରଖିଥିବେ। ଗଲା ପ୍ରଶ୍ନ ଉତ୍ତର ଅଧ୍ୟାୟଟି ଯଦି ଦେଖିନାହାନ୍ତି, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ପୁଣି ଥରେ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ବାବାଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା କି ଆପଣ ସମସ୍ତଙ୍କର ବାବା ମଙ୍ଗଳ ବିଧାନ କରନ୍ତୁ। ଯେପରି ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ତେଣୁ ଆଉ ଡେରି ନ କରି ଆସନ୍ତୁ ଦେଖିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 38ତମ ଅଧ୍ୟାୟ। ହଁ, ଆପଣମାନେ ଚାହିଁଲେ ଆମର ପ୍ଲେ ଲିଷ୍ଟରେ ସବୁ ଅଧ୍ୟାୟ ଏକା ସହିତ ଦେଖିପାରିବେ। କ'ଣ ଶ୍ରୀ ସାଇ ସଚରିତ୍ରର ଏକ ଅଧ୍ୟାୟ ଆଜି ଶ୍ରବଣ କରିଥିଲେ? ଯଦି କରିନାହାନ୍ତି, ତେବେ ଏହି ପ୍ରଶ୍ନ ଉତ୍ତର ଭିଡ଼ିଓଟି ଦେଖିସାରି ଏକ ଅଧ୍ୟାୟ ନିଶ୍ଚିତ ଶୁଣନ୍ତୁ। ଆପଣଙ୍କର ବହୁତ ମଙ୍ଗଳ ହେବ। ଗଲା ଅଧ୍ୟାୟରେ ଯେପରି କହିଥିଲି, ଯେଉଁ ସାଇ ଭକ୍ତ ବା ବ୍ୟକ୍ତିଙ୍କର କମେଣ୍ଟସ୍ ହୃଦୟସ୍ପର୍ଶୀ ହେବ, ତାଙ୍କ ନାମ ଘୋଷଣା କରିବା ପାଇଁ, ଏବଂ ଆପଣମାନେ ଏତେ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି, ଆଉ ତାହା ମଧ୍ୟରୁ ଜଣଙ୍କର ନାମ ଘୋଷଣା କରିବା ବଡ଼ କଠିନ ବ୍ୟାପାର। ତେଣୁ ଆଜିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ତାହାରି ମଧ୍ୟରୁ ଆଜିର ସେଇ ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ଡିମ୍ପଲ ପାତ୍ର। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ସତରେ ଖୁବ୍ ସୁନ୍ଦର କମେଣ୍ଟସ୍ ଦେଇଛନ୍ତି। ଆପଣଙ୍କର କମେଣ୍ଟସଟି ବହୁ ଉଚ୍ଚକୋଟୀର ଏବଂ ଖୁବ୍ ହୃଦୟସ୍ପର୍ଶୀ ହୋଇପାରିଛି। ଏବଂ ଅନ୍ୟ ନାମଟି ହେଲା ଶ୍ରୀମାନ ପ୍ରକାଶ ସାହୁ। ଆପଣଙ୍କର କମେଣ୍ଟସଟି ମଧ୍ୟ ବହୁତ ଉଚ୍ଚକୋଟୀର ଏବଂ ଆପଣଙ୍କୁ ବି ମଧ୍ୟ ବହୁତ ବହୁତ ଅଭିନନ୍ଦନ। ବାବାଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କି ଆପଣଙ୍କର ସଦାସର୍ବଦା ମଙ୍ଗଳ ହେଉ ଏବଂ ବାବାଙ୍କର ଆଶୀର୍ବାଦ ସଦାସର୍ବଦା ଆପଣଙ୍କ ଉପରେ ରହୁ। ଓମ୍ ସାଇରାମ। ଆପଣମାନେ ମଧ୍ୟ ଏପରି ହୃଦୟସ୍ପର୍ଶୀ କମେଣ୍ଟସ୍ ଦେଲେ ଆପଣଙ୍କର ନାମ ଆମେ ଘୋଷଣା କରିବୁ ଆସନ୍ତା ଅଧ୍ୟାୟରେ। ତେଣୁ ଅନୁରୋଧ, ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନିଜର କମେଣ୍ଟସ୍ ବା ମତାମତ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ଯେପରି ଗତ ଅଧ୍ୟାୟରେ କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜାଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ଏହିପରି ଶ୍ରଦ୍ଧା ମନରେ ରଖି ଗୋଟିଏ ପ୍ରଶ୍ନ କରନ୍ତୁ। ସେହି ପ୍ରଶ୍ନର ଉତ୍ତର ଶ୍ରୀ ସାଇନାଥ ମହାରାଜ ଆପଣଙ୍କ ମନରେ ସ୍ଥିର କରିଥିବା ସଂଖ୍ୟାର ଅନୁସାରେ ଦେବେ। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 38ତମ ଅଧ୍ୟାୟ। ହଁ, ଏହାକୁ ପିଲା ଖେଳ ଭାବି ଏହାର ଦୁରୁପଯୋଗ କରନ୍ତୁ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମ। ଆଜିର ନମ୍ବର ଗୁଡ଼ିକ ହେଲା 148, 158, 189, 211 ଏବଂ 222। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 211 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବ୍ୟର୍ଥରେ ରାସ୍ତା ଭୁଲି ଏଣେ ତେଣେ ବୁଲନ୍ତୁ ନାହିଁ। ବର୍ତ୍ତମାନର ବିଚାର ମିଥ୍ୟା ଅଟେ। ସତ୍ୟର ପ୍ରାପ୍ତି ପାଇଁ ସଦ୍ଗୁରୁଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ମଙ୍ଗଳ ନିଶ୍ଚିତ ହେବ। ଯଦି 148 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଭାଗବଣ୍ଟା ହୋଇ ସଫଳତା ମିଳିବ। ଏହା ସାଇନାଥଙ୍କର କୃପା ଅଟେ। ହଁ, ଯେପରି ଗତ ଅଧ୍ୟାୟରେ କହିଥିଲି, ଆମର ପ୍ରତିଟି ୟୁଟ୍ୟୁବର ଭିଡ଼ିଓ ତଳେ ଏକ ସୁପର thanks button ଦିଆଯାଇଛି। ଆପଣମାନଙ୍କର ଭଲ ପାଇବା ହେତୁ ଏହା ୟୁଟ୍ୟୁବ ତରଫରୁ ଆମକୁ ମିଳିପାରିଛି। ଏକ ଡେମୋ ଭିଡ଼ିଓ ମାଧ୍ୟମରେ ଜଣାଉଛୁ ଏହାକୁ କିପରି ଆପଣମାନେ ବ୍ୟବହାର କରିପାରିବେ। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ପଠାଇ ପାରିବେ। ହଁ, ଆପଣମାନେ ଦେଉଥିବା ପ୍ରତ୍ୟେକ ଅନୁଦାନ ବାବାଙ୍କର ସେବାରେ ହିଁ ବିନିଯୋଗ ହେବ ଏବଂ ଆପଣଙ୍କର ନାମ ଆମେ ଆସନ୍ତା ଭିଡ଼ିଓରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦିଅନ୍ତୁ। ଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହଁ, ଆଜି ଭିଡ଼ିଓର ଲାଇକ୍ ଟାର୍ଗେଟ ହେଲା 1000। କ'ଣ ଆପଣ ମୋ କଥା ରଖିବେ? ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ନିଶ୍ଚିତ ଲାଇକ୍ କରିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି 189 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ମୂଲ୍ୟବାନ ବସ୍ତୁର ଲୋଭ କରନ୍ତୁ ନାହିଁ। ସାଇଙ୍କୁ ସ୍ମରଣ କରିବା ଦ୍ୱାରା ବାହାର ଜାଗାରେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହୋଇଯିବ। ଯଦି 158 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବେମାରୀ ଓ ବିପଦରେ ଜୀବନ ନିର୍ଜୀବ ପରି ହୋଇଗଲେ ମଧ୍ୟ ଶ୍ରୀ ସାଇଙ୍କୁ ସ୍ମରଣ କରିବା ଦ୍ୱାରା ନିଶ୍ଚିତ ଆରାମ ମିଳିବ। ବାବାଙ୍କୁ ସଦା ଧ୍ୟାନ କରନ୍ତୁ। ଏବେ ଏହି ଚ୍ୟାନେଲରେ ବାବାଙ୍କର ଲାଇଭ୍ ଦର୍ଶନ ଶିରିଡ଼ିରୁ ପ୍ରସାରଣ ହେଉଛି। ଆପଣ ଯଦି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଥିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତେଣୁ ଏବେ ବାବାଙ୍କର ଦର୍ଶନ ମଧ୍ୟ ଶିରିଡ଼ିରୁ ଆପଣମାନେ କରିପାରିବେ। ଏବେ ଆସନ୍ତୁ ଜାଣିବା ଶେଷ ନମ୍ବର ବିଷୟରେ। ଯଦି 222 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଅନ୍ୟର ସାହାଯ୍ୟରେ କାର୍ଯ୍ୟ ପୂରଣ ହେବ, ଦୁଃଖରୁ ମୁକ୍ତି ପାଇବେ। ସାଇନାଥଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଓମ୍ ସାଇରାମ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କର ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗିରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।